ନମସ୍କାର ଦର୍ଶକ ବନ୍ଧୁ ମୁଁ ଜିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ଆଜି ଏହି ଭିଡ଼ିଓରେ ଦେଖିବା ଶିକ୍ଷକମାନଙ୍କ ପାଇଁ ଶିଶୁ ଦିବସ ଅବସରରେ ଏକ ସଂକ୍ଷିପ୍ତ ଓ ସୁନ୍ଦର ଭାଷଣଟିଏ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଦରଣୀୟ ମୁଖ୍ୟ ଅତିଥି ସମ୍ମାନିତ ଶିକ୍ଷକ ଗଣ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଶୁଭକାମନା আজিৰ দিনটি আম সমৰ দিন অটে আজি হ'ল নৱেম্বৰ চৌদ তাৰিখ যা আমি শিশু দিৱস ৰূপে পালন কৰো অথৰশ অনানবে মচহ নভেম্বৰ চৌদ তাৰিখ দিন ভাৰতৰ প্ৰথম প্ৰধানমন্ত্ৰী পণ্ডিত জৱাহৰ লা নেহেৰু জন্মগ্ৰহণ কৰিলে তাৰ নাম মতিল নেহেৰু এটা নাম স্বৰূপাৰাণী ওলা নেহৰু শিশুমান বহুত ভাল পাওঁ কুনি কুনি পিলা মান ভিতৰত ভাৰতৰ উজ্জ্বল ভৱিষ্যতকু দেখি পাৰিলে কাৰণ আজিৰ শিশুহি কালি ভৱিষ্যত সেই কওঁ বৰ্তমান শিশুমানক উপযুক্ত যত্ন নে উচিত মাৰ্গৰে গঢ়ি তোলিলে এক সুন্দৰ ভাৰত গঠন হৈ পাৰিব সেইপাই জন্মদিব ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ ସେଥିପାଇଁ ସେ ତାଙ୍କ ଜନ୍ମଦିବସକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ ତାଙ୍କ ପରାମର୍ଶ ଅନୁଯାୟୀ ଉଣେଇଶହ ଅଣଷାଠିଏ ମସିହା ଠାରୁ ନଭେମ୍ବର ଚଉଦ ତାରିଖକୁ ଆମେ ଶିଶୁ ଦିବସ ରୂପେ ପାଳନ କରି ଆସୁଛେ ଶିଶୁମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବର୍ଦ୍ଧନା କରୁଥିଲେ ଦୀର୍ଘ ସତର ବର୍ଷ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଲାଭ ଗ୍ରହଣ କରିବା ସହିତ ଉଣେଇଶହ ଚଉଷଠି ମସିହା ମେ ମାସ ସତେଇଶ ତାରିଖରେ ନେହେରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଜୟ ହିନ୍ଦ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର୍ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ